ଆପଣ ବିନା ମନିଟାଇଜ୍ ଦ୍ୱାରା ୟୁଟ୍ୟୁବ୍ରୁ ପଇସା ରୋଜଗାର କରିପାରିବେ। ମୁଁ ଏହି ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଜାଣିଥିବା ଦରକାର ଯେ ଆଜିକାଲି ଦୁନିଆର ସମସ୍ତେ ଗୋଟେ ୟୁଟ୍ୟୁବର ହେଇଗଲେଣି, କାହିଁକିନା ସେମାନେ ପଇସା ରୋଜଗାର କରିବା ପାଇଁ ସେମାନେ ସମସ୍ତେ ଧାଉଁଛନ୍ତି। ମୋର କହିବା କଥା ବିନା ମନିଟାଇଜ୍ ଦ୍ୱାରା ଆପଣମାନେ କିପରି ପଇସା ରୋଜଗାର କରିବେ ୟୁଟ୍ୟୁବ୍ ଦ୍ୱାରା। ଯଦି ଆପଣଙ୍କୁ କିଛି ନଲେଜ୍ ନାହିଁ, ସେ ନଲେଜ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଆପଣ ଏମିତି କରନ୍ତୁ, ଆଉ ଏଇଭଳିଆ କଲା ପରେ ଆପଣ ବିନା ମନିଟାଇଜ୍ ଦ୍ୱାରା ପଇସା ରୋଜଗାର କରିପାରିବେ ୟୁଟ୍ୟୁବ୍ରୁ। ଯଦି ଆପଣ ୟୁଟ୍ୟୁବ୍ରୁ ଅଧିକା ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଭଲ ପ୍ଲାନ୍, ଏହି ପ୍ଲାନ୍ ମୁଁ ଆପଣମାନଙ୍କ ପାଇଁ ଖାଲି ନେଇକି ଆସିଛି। ଆପଣଙ୍କ ପାଇଁ ମୁଁ ଭଲ ଭଲ ପ୍ଲାନ୍, ଭଲ ଭଲ ବିଷୟର ଭିଡ଼ିଓ, ଯେଉଁଟା ଆପଣଙ୍କ ଦରକାର କି ଆପଣଙ୍କର ଭ୍ୟୁ ଆସୁନି, କି ଆପଣଙ୍କର ମନିଟାଇଜ୍ ଅନ୍ ହେଉନି, କି ଆପଣ କ'ଣ କରିବେ, ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବି ସୂଚନା ଦେଉଛି। ଜାଣିବା ଦରକାର କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆମ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ ଆଜି ଆମେ ଜାଣିବା ବିନା ମନିଟାଇଜ୍ ଦ୍ୱାରା ଆପଣ କିପରି ୟୁଟ୍ୟୁବ୍ରୁ ପଇସା ରୋଜଗାର କରିପାରିବେ। ଆପଣଙ୍କର ଫ୍ଲିପକାର୍ଟ, ଆମାଜନ୍, ବିଭିନ୍ନ ପ୍ରକାର ଯେଉଁ ସପିଂ ୱେବସାଇଟ୍ ସବୁ ଅଛି, ତା ଦ୍ୱାରା ଆପଣ ବହୁତ ପଇସା ରୋଜଗାର କରିପାରିବେ। କେମିତି ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଧର ଫ୍ଲିପକାର୍ଟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଫ୍ଲିପକାର୍ଟ ବିଷୟରେ ଫ୍ଲିପକାର୍ଟର ଯେ ଗୋଟେ ଜିନିଷ ଆପଣ ଦେଖିଲେ, ଏଇ ଜିନିଷ ମୁଁ ବିକିବା ପାଇଁ ଚାହୁଁଛି, ଆପଣ ଫ୍ଲିପକାର୍ଟରେ ଆଫିଲିଏଟ୍ ନେଟୱାର୍କ ଜଏନ୍ କରନ୍ତୁ। ଜଏନ୍ କଲା ପରେ ସେଇ ନେଟୱାର୍କ ଦ୍ୱାରା ଆପଣ ସେଇ ପ୍ରଡ଼କ୍ଟ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବିକିପାରିବେ। ବିକିଲା ପରେ ଆପଣଙ୍କୁ 5% କମିଶନ୍ ତା ଦେହରେ ମିଳିବ। ମୁଁ ସେଇ କଥା ଆପଣ ମୋ ସାଙ୍ଗମାନଙ୍କୁ କହୁଛି ଯେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ଆପଣଙ୍କର 100-200 ଭ୍ୟୁ ଆସୁଛି, ଯଦି ଆପଣ ସେଇ ଆଫିଲିଏଟ୍ ଚ୍ୟାନେଲ୍ରେ ସର୍ଭିସ୍ର ଆପଣ ଜଏନ୍ କରି ଫ୍ଲିପକାର୍ଟର, ତାହେଲେ ଆପଣ ଗୋଟେ ପ୍ରଡ଼କ୍ଟ ଉପରେ 5% କମିଶନ୍ ପାଇପାରିବେ। ଯଦି ଆପଣଙ୍କର 100-200-300 କି 1000 ଭ୍ୟୁ ଆସୁଛି, ଧର ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର 1000 ଭ୍ୟୁ ଆସୁଛି, ଆପଣ ଗୋଟେ ମାଇକ୍ରୋଫୋନ୍ ସେଇ ୱେବସାଇଟ୍ରୁ ଉଠେଇକି ଆଫିଲିଏଟ୍ ନେଟୱାର୍କରୁ ଉଠେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ତାକୁ ବିକିବା ପାଇଁ ଚାହୁଁଛନ୍ତି। ବିକିବା ପାଇଁ ଯଦି 1000 ଲୋକ ଦେଖିଲେ ଆପଣଙ୍କ ଭିଡ଼ିଓ, ଦେଖିଲା ପରେ ତାହା ଦେହରୁ ମିନିମମ୍ 5 ଜଣ ତ ସେକୁ କିଣିବେ। 1000 ଲୋକରୁ 5 ଜଣ ଯଦି କିଣିଲେ, ଗୋଟେ 5% ହେଲେ 50 ଟଙ୍କା, 5 ଜଣ ହେଲେ କେତେ ହେଲା? 250 ଟଙ୍କା ହେଲେ ନା ସାଙ୍ଗ। ସେଇଭଳିଆ ଧୀରେ ଧୀରେ ଆପଣଙ୍କର ଭ୍ୟୁ ବଢ଼ିବା ପାଇଁ ଲାଗିବ, ଆପଣଙ୍କ ପରସେଣ୍ଟ ବି ବଢ଼ିବା ପାଇଁ ଲାଗିବ। ତାପରେ ସେଇ ଯେଉଁ ପ୍ରଡ଼କ୍ଟ ଆପଣଙ୍କର ଆପଣ ଯେଉଁ ଦେଇଥିବେ ଯେଉଁ ମାଇକ୍ରୋଫୋନ୍, ତାପରେ ସିଏ ଆପଣଙ୍କର ବିକିବାର ଅଧିକା ଭାବେ ଚାଲିବ। ତାପରେ ଆପଣ ଅଧିକା ବି ରୋଜଗାର କରିପାରିବେ। ତାପରେ ଆମାଜନ୍ ବି ସେଇଭଳିଆ, ଆଉ ମିନ୍ତ୍ରା ବି ସେଇଭଳିଆ, ଯେତିକି ଅନଲାଇନ୍ ସପିଂ ୱେବସାଇଟ୍ ସବୁ ଅଛି, ସବୁ ତାର ଆଫିଲିଏଟ୍ ନେଟୱାର୍କ ଅଛି। ଆପଣ ଆଫିଲିଏଟ୍ ନେଟୱାର୍କ ଜଏନ୍ କରନ୍ତୁ। ଜଏନ୍ କରିକି ଆପଣ ସବୁ ପ୍ରଡ଼କ୍ଟ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ବିକିପାରିବେ। ବିକିଲା ପରେ ଆପଣଙ୍କୁ ଭଲ ରୋଜଗାର ହେବ। ଆପଣ ଯେଉଁ ୟୁଟ୍ୟୁବ୍ ମନିଟାଇଜ୍ ହେଲା ପରେ ଆମେ ପଇସା ରୋଜଗାର କରିବୁ, ସେସବୁ କିଛି ନୁହେଁ ସାଙ୍ଗ। କାହିଁକିନା ୟୁଟ୍ୟୁବ୍ ମନିଟାଇଜ୍ ଆଗ ରିଭ୍ୟୁ ଦେବ ଆପଣଙ୍କୁ, ଆପଣଙ୍କର ଭ୍ୟୁ ହିଁ ପଇସା ଆସିବ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲା ପରେ। ଯଦି ଆପଣ ଏଇଭଳିଆ ଗୋଟେ ସଂସ୍ଥା କରିଛନ୍ତି କି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ତା ଦେହରେ ଆଫିଲିଏଟ୍ ନେଟୱାର୍କ ଜଏନ୍ କରିକି ଆପଣ ଯଦି ରୋଜଗାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବହୁତ ରୋଜଗାର ବି କରିପାରିବେ। ମୁଁ ମୋ ସାଙ୍ଗମାନଙ୍କୁ ମୋଟିଭେସନ୍ କରିବାର କଥା ହେଉଛି କ'ଣ ନା, ମୋ ସାଙ୍ଗମାନେ ଭଲ ପଇସା ରୋଜଗାର କରନ୍ତୁ। ଏଇଭଳିଆ ଛୋଟ ଛୋଟ ଯେଉଁ ୱେବସାଇଟ୍ ଅଛି, ବଡ଼ ବଡ଼ ୱେବସାଇଟ୍ ଅଛି, ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ଯେତିକି ସପିଂ ୱେବସାଇଟ୍ ସବୁ ତାର ଆଫିଲିଏଟ୍ ନେଟୱାର୍କ ଅଛି। ଆପଣ ଯାଇକି ଗୁଗଲ୍ରେ ସର୍ଚ୍ଚ କରି ଆଫିଲିଏଟ୍ ନେଟୱାର୍କ କିପରି ଖୋଲାଯାଏ, ଯଦି ଆପଣ ଗୁଗଲ୍ରେ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ବୋଧେ ବିଭିନ୍ନ ପ୍ରକାର ଭିଡ଼ିଓ ଆସିବ। ଆପଣ ତାକୁ ଦେଖି ସେଇ ଭିଡ଼ିଓ ଦେଖିକି ତାପରେ ଆପଣ ଆଫିଲିଏଟ୍ ନେଟୱାର୍କ ଖୋଲି ଜଏନ୍ କରନ୍ତୁ। ଜଏନ୍ କଲା ଆପଣ ଫ୍ଲିପକାର୍ଟରେ ଆଫିଲିଏଟ୍ ନେଟୱାର୍କ ଖୋଲିବା ପାଇଁ ଚାହୁଁଛନ୍ତି, ଆମାଜନ୍ର ଆପଣ ସେଇଆ ହିଁ ସର୍ଚ୍ଚ କରନ୍ତୁ ଗୁଗଲ୍ରେ, ମୁଁ ଫ୍ଲିପକାର୍ଟରେ କିପରି ଆଫିଲିଏଟ୍ ନେଟୱାର୍କ ଖୋଲିବି। ତାପରେ ଗୁଗଲ୍ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଇବ। ଦେଖିଲା ପରେ ଆପଣ ସେଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଫିଲିଏଟ୍ ନେଟୱାର୍କ କ୍ୟାରିୟର୍ କରନ୍ତୁ, ଜଏନିଂ ହେଇଯାଆନ୍ତୁ। ତାପରେ ସେଠାରୁ ଗୋଟେ ନେଇ ଆପଣ ୟୁଟ୍ୟୁବ୍ ଦ୍ୱାରା ସେଲ୍ସ କରି ଭଲ ବିଜନେସ୍ କରି ଭଲ ପଇସା ବି ରୋଜଗାର କରିବେ। ଯଦି ଆପଣଙ୍କର 100-200 1000 କି 5000 ଭ୍ୟୁ ଆସୁଛି, ତାହେଲେ ଆପଣ ବହୁତ ବି ଭଲ ରୋଜଗାର କରିପାରିବେ। ଆପଣମାନଙ୍କୁ ମୋର କହିବା କଥା ଯେ ଆପଣ ଏଇଭଳିଆ ରୋଜଗାର କରନ୍ତୁ। ଆପଣ ମନିଟାଇଜେସନ୍କୁ ଅନେଇକି ରୁହନ୍ତୁ ନାହିଁ କି ମୋର ମନିଟାଇଜେସନ୍ ହେବ, ମୁଁ ରୋଜଗାର କରିବି ୟୁଟ୍ୟୁବ୍ରୁ, ସେସବୁ ଭୁଲ ସାଙ୍ଗ। ଆପଣଙ୍କୁ ଯେଉଁ ଭଳିଆ ପ୍ରକାର ମିଳୁଛି ସେଭଳିଆ ଆପଣମାନେ ରୋଜଗାର କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେତେ ରୋଜଗାର କରିବେ ସେତେ ଭଲ। ଯଦି ଆପଣ ଏଇଭଳିଆ ଆଫିଲିଏଟ୍ ନେଟୱାର୍କ ଦ୍ୱାରା ରୋଜଗାର କରିପାରିବେ, ଆହୁରି ବଢ଼ିଆ। ଆପଣଙ୍କ ମନିଟାଇଜେସନ୍ ଧୀରେ ଧୀରେ ହେଉ, କିଛି ଅସୁବିଧା ନାହିଁ। ଆପଣ ଏପଟେ ବି ରୋଜଗାର କରିପାରିବେ, ସେପଟେ ବି ରୋଜଗାର ହେବ। ଦୁଇ ପାଖରେ ଆପଣଙ୍କ ରୋଜଗାର ହେବ। ଯଦି ସାଙ୍ଗ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।